ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଜାନୁଆରୀ ମାସଟି କେମିତି କଟେଇବେ, କ'ଣ ରହିଛି ଆପଣମାନଙ୍କର ରାଶିଫଳ, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଜାତ ପୁରୁଷ ଏବଂ ମହିଳାମାନଙ୍କର ଇଏ ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେଇ ଗୃହସ୍ଥ ଜୀବନ ସୁଖମୟ ହେବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇପାରନ୍ତି। ଉଚ୍ଚ ପଦାଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। ନୂତନ ଗୃହ ସୁଖ, ଯାନବାହନ ସୁଖ ମିଳିବ। ସମସ୍ତ କାର୍ଯ୍ୟ ମନ ଇଚ୍ଛା ଅନୁସାରେ ସମ୍ପନ୍ନ କରିବେ। ଜନସମ୍ପର୍କ ବୃଦ୍ଧି ପାଇବ। ନୂଆ ନୂଆ ଲୋକଙ୍କ ସହ ସମ୍ପର୍କ, ସାକ୍ଷାତକାରରେ ଉନ୍ନତି ହେବ। ବାକି ଥିବା ଅର୍ଥ କିଛି ପ୍ରାପ୍ତି ହେଇଯିବ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ କରିପାରିବେ ଏବଂ ବାହନ, ଜାଗା, ଜମି ଏ ମାସରେ ମଧ୍ୟ କିଣିପାରିବେ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ବିଶେଷ ଲାଭବାନ ହେବେ। ପାରିବାରିକ କ୍ଷେତ୍ରରେ ସ୍ନେହ ସଦ୍ଭାବ ବଜାୟ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି କରିବା ସହ ପରୀକ୍ଷା ପ୍ରତିଯୋଗିତାରେ ବିଜୟୀ ହେବେ। ନୂତନ କର୍ମ ନିଯୁକ୍ତି ପାଇପାରନ୍ତି। କାର୍ଯ୍ୟର ପ୍ରଗତି ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିବେ। ଦୂରଯାତ୍ରାରେ ଆଶା ମୁତାବକ ଫଳ ପାଇବେ। ଆକସ୍ମିକ ଧନ ପ୍ରାପ୍ତି ହେବ। ବିବାଦୀୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେଇଯିବ। ଲଟେରୀ, ଜୁଆ, ସଟ୍ଟା କିମ୍ବା ଯେକୌଣସି ସେୟାର ମାର୍କେଟରେ ଯଦି ଅର୍ଥ ବିନିଯୋଗ କରନ୍ତି, ତାହେଲେ ବହୁତ ଅର୍ଥ ପ୍ରାପ୍ତି ହେବ। ସବୁ ଦିଗରୁ ଶୁଭ ସମାଚାର ପାଇ ଖୁସି ହେବେ। ରାଜନୀତି କ୍ଷେତ୍ରରେ ପଦ ପଦବୀ ଲାଭ ହେବା ସହ ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବେ। ବାଦ ବିବାଦ, ମାଲି ମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ କରିବେ। ବିଶେଷ ଶୁଭ ଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଗୋମାତାଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। ତାହେଲେ ଦେଖିବେ ଏ ମାସଟି ବହୁତ ଭଲରେ କଟେଇ ଦେଇ ପାରିବେ। ତେବେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜାତ ପୁରୁଷ ଏବଂ ମହିଳାମାନଙ୍କର ଇଂରାଜୀ ନବବର୍ଷର ପ୍ରଥମ ମାସ ଜାନୁଆରୀ ମାସଟି କେମିତି କଟେଇବେ ବା କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ଏଇ ଜାନୁଆରୀ ମାସରେ ବୃଷ ରାଶି ଜାତ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ମଧ୍ୟମ ଶୁଭ ଫଳ ପ୍ରାପ୍ତି ହେବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେଇପାରନ୍ତି। ଉଚ୍ଚ ପଦାଧିକାରୀମାନଙ୍କୁ ବିରୋଧ ନ କରିବାକୁ ବିଶେଷ ସତର୍କ ରହିବା ନିତାନ୍ତ ଆବଶ୍ୟକ। ବ୍ୟବସାୟରେ ଶତ୍ରୁ ପରାଜିତ ହୋଇ ବାକି ଥିବା ଅର୍ଥ କିଛି ପ୍ରାପ୍ତି ହେବା ଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ଯଶସ୍ୱୀ ହେବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବ। ନୂତନ ଯୋଜନାରେ ସଫଳତା ମିଳିବ। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଯୋଗେ ଦୂରଯାତ୍ରାର ସୁଯୋଗ ପାଇବା ସହ ଆଶାତୀତ ଲାଭ ମିଳିପାରେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ପାଇବା ସହ ପ୍ରତିଦ୍ୱନ୍ଦିତା ପରୀକ୍ଷାରେ ବିଜୟୀ ହେଇ ସମ୍ମାନିତ ହେବେ। ପ୍ରେମିକ ପ୍ରେମିକାମାନଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହେଇ ପ୍ରେମ କ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଆଶାନୁରୂପ ଲାଭ ପାଇବେ। କଳା, ସାହିତ୍ୟ କିମ୍ବା ଆନୁଷ୍ଠାନିକ କାମଗୁଡ଼ିକରେ ମଧ୍ୟ ସମସ୍ୟା ସମାଧାନ ହେଇଯିବ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତି ହେବା ଯୋଗେ ନାନାବିଧ ସୁଯୋଗ, ଶୁଭ ଫଳ ପ୍ରାପ୍ତି ହେବ। ଭ୍ରମଣ, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ମଧ୍ୟ ବିଶେଷ ଲାଭବାନ ହେବେ। ଉତ୍ତମ ରୋଜଗାର ମିଳିବ। ନିଜ ପରିଶ୍ରମରୁ ନୂତନ କର୍ମ ନିଯୁକ୍ତି ପାଇପାରନ୍ତି। ଗୃହ ଉପକରଣ କ୍ରୟ କରିବା ଯୋଗେ କିଛି ଅଧିକ ବ୍ୟୟ ହେଇପାରେ ଏବଂ ସତର୍କତା ଅବଲମ୍ବନ କରିବା ଦରକାର। ଅସହାୟମାନଙ୍କୁ ସାହାଯ୍ୟ କରି ଚାଲନ୍ତୁ। ଏ ମାସଟି ବହୁତ ଭଲରେ ଆପଣ କଟେଇ ଦେଇପାରିବେ। ଏବେ ଜାଣିବା। ମିଥୁନ ରାଶି ଜାତ ପୁରୁଷ ଏବଂ ମହିଳାମାନଙ୍କର ଏ ମାସଟି ସେମିତି ମିଶ୍ରିତ ଫଳ ଭୋଗ କରିବେ। ଉଚ୍ଚାଧିକାରୀ, ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ଅସୁବିଧା ସେମିତି ହେବ ନାହିଁ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବା ସହ ଶୁଭ ସୂଚନା ମଧ୍ୟ ପାଇପାରିବେ। ଗୃହରେ ଥିବା କଳହ, ପତିପତ୍ନୀଙ୍କ ମଧ୍ୟରେ ଯଦି ମତଭେଦ ଥାଏ ବା ବିରୋଧ ଭାବ ଥାଏ, ତିକ୍ତତା ଭାବର ସମାଧାନ ହେଇଯିବ। ବ୍ୟବସାୟୀମାନେ ଆବଶ୍ୟକତା ଠାରୁ ଅଧିକ ଆଦାନ ପ୍ରଦାନ କରି ଉଚିତ ଲାଭ ପାଇବେ। ନ୍ୟାୟାଧୀଶ, ପ୍ରଶାସନିକ ସେବା ଅଧିକାରୀ, ଓକିଲ, ଜେଲର, ଶିକ୍ଷକ, ପ୍ରଶିକ୍ଷକ, ଅଭିନେତା, ଡାକ୍ତର ଇତ୍ୟାଦି ହେଇଥିଲେ ବହୁତ ଲାଭବାନ ହେବେ ବା କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ କାମରେ ମଧ୍ୟ ପ୍ରସନ୍ନ ରହି କାର୍ଯ୍ୟସ୍ଥିତିରେ ସୁଧାର ଆସିବାରୁ ମନ ବହୁତ ଖୁସି ରହିବ। ଖାଦ୍ୟ ସାମଗ୍ରୀ, କାଚ, ବିଦ୍ୟୁତ ସାମଗ୍ରୀ, ଧାତୁ, ବସ୍ତ୍ର, ଔଷଧ, ଚଳଚ୍ଚିତ୍ର ଇତ୍ୟାଦିରେ କାର୍ଯ୍ୟରତ ଥିଲେ କିମ୍ବା ଏହି ସମ୍ବନ୍ଧୀୟ ଦ୍ରବ୍ୟ ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ଆଶାତୀତ ଲାଭ ମିଳିବ। ରାଜନୈତିକ କ୍ଷେତ୍ରରେ ନିଜର ଏକ ନିମ୍ନ ବାହ୍ୟ ରୂପ ଧାରଣ କରିବା ସହିତ ବିଜ୍ଞତାର ସହିତ ପରିସ୍ଥିତିର ସମ୍ମୁଖୀନ ହେବା ଶ୍ରେୟସ୍କର ହେବ। ଶିକ୍ଷା କ୍ଷେତ୍ରରେ ରୁଚି ବୃଦ୍ଧି ପାଇବା ସହ ପରୀକ୍ଷା ପ୍ରତିଯୋଗିତାରେ ମଧ୍ୟ ସଫଳତା ଲାଭ କରିବେ, ନିଜକୁ ପ୍ରତିଷ୍ଠିତ କରିପାରିବେ। ପାରିବାରିକ ଅଶାନ୍ତି ଦୂରେଇ ଯାଇ ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ। କେତେକ କ୍ଷେତ୍ରରେ ବନ୍ଧୁ ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ କରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ମଧ୍ୟ ଜୟଯୁକ୍ତ ହେବେ। ପୂର୍ବ ଶତ୍ରୁମାନେ ପୁଣି ମୁଣ୍ଡ ଟେକି ପାରନ୍ତି। ଶାରୀରିକ ପୀଡ଼ା ମଧ୍ୟ ଦେଖାଦେଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସଟି ବା ଜାନୁଆରୀ ମାସଟି କେମିତି କଟିବ, କଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। କର୍କଟ ରାଶି ଜାତ ପୁରୁଷ ଏବଂ ମହିଳାମାନଙ୍କର ଏ ମାସରେ ମିଶ୍ରିତ ଫଳ ମିଳିବ। ସାମାଜିକ କ୍ଷେତ୍ରରେ ନିଜର ପ୍ରଭାବ, ପରାକ୍ରମ ବୃଦ୍ଧି ପାଇବ। ବନ୍ଧୁବାନ୍ଧବଙ୍କ ଦ୍ୱାରା କୌଣସି ଜଟିଳ ସମସ୍ୟାର ସମାଧାନ ହେଇଯିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୈତୃକ ସମ୍ପତ୍ତିକୁ ନେଇ ଭାତୃ ବିବାଦ ଯଦି ଥାଏ, ତାହେଲେ ସେ ମେଣ୍ଟିଯିବ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ସହିତ ପଢ଼ାପଢ଼ିରେ ମନୋଯୋଗ ଦେଇ ଉଚ୍ଚ ଶିକ୍ଷାରେ ସଫଳତା ଲାଭ କରିବେ। ଘରୋଇ ସଂସ୍ଥାର କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଶାନ୍ତି ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଭାରସାମ୍ୟ ରକ୍ଷା କରି ନିମ୍ନ ବର୍ଗଙ୍କ ଯୋଗେ ପରିସ୍ଥିତିକୁ ନିଜ ତରଫକୁ ନେଇ ସ୍ୱାର୍ଥ ସିଦ୍ଧିର ପଥକୁ ପ୍ରଶସ୍ତ କରିବେ। କର୍ମ ସନ୍ଧିତ୍ସୁମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେଇପାରନ୍ତି। କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇପାରନ୍ତି। ଅଚାନକ ଧନ ପ୍ରାପ୍ତି ହେବ। ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ମଧ୍ୟ ନିବେଶ କରିପାରିବେ। ଋଣରୁ ମୁକ୍ତି ପାଇବା ପାଇଁ ଚେଷ୍ଟିତ ହେବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ଠାରୁ ସାହାଯ୍ୟ ପାଇ ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ମିଳିବା ସହ ଆର୍ଥିକ ଚିନ୍ତା ମଧ୍ୟ ଦୂର ହେଇଯିବ। କ୍ରୀଡ଼ା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ଉତ୍ତୀର୍ଣ୍ଣ ହେବେ। ବାଦ ବିବାଦ, ମାଲି ମକଦ୍ଦମା, କୋର୍ଟ କଚେରୀ ମାମଲାରେ ମଧ୍ୟ ବିଜୟୀ ହେବେ। ଶିକ୍ଷା କ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ମନର ଆଶା ଆକାଂକ୍ଷା ପୂରଣ କରିପାରିବେ। ରାଜନୈତିକ କ୍ଷେତ୍ରରେ ଉତ୍ତମ ଆଚରଣ, ମଧୁର ସ୍ୱଭାବ ଯୋଗୁଁ ଯଶ ଖ୍ୟାତି ଅର୍ଜନ କରିବା ସହ ବହୁତ ଲୋକପ୍ରିୟତା ହାସଲ କରି ଉନ୍ନତି ପଥରେ ଅଗ୍ରସର ହେବେ। ଶାରୀରିକ ପୀଡ଼ା ଭୋଗ କରିପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରିବା ଦରକାର। ଯଦି ଦୂର ସମ୍ପର୍କୀୟ ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଠକାମି ଭଣ୍ଡାମିର ମଧ୍ୟ ଶିକାର ହେଇପାରନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଇଏ ମାସଟି ଆପଣଙ୍କର ବହୁତ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଏଇ ଥିଲା ଚାରିଟି ରାଶିର ରାଶିଫଳ, ଜାନୁଆରୀ ମାସରେ କେମିତି କଟେଇବେ, କଣ କରିବେ ପ୍ରତିକାର। ତେବେ ଆଗାମୀ ଅଧ୍ୟାୟରେ ଆଉ ଚାରୋଟି ରାଶିର ରାଶିଫଳ ବିଷୟରେ ଆଲୋଚନା କରିବା। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଏ ମାସଟି ସୁଖମୟ କରନ୍ତୁ, ଶାନ୍ତିମୟ କରନ୍ତୁ। ସବୁ କ୍ଷେତ୍ରରେ ଆପଣଙ୍କର ଜୟ ଜୟକାର ହଉ, ଏତିକି କାମନା କରି ମୁଁ ବିଦାୟ ନେଉଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।